नमो भगवते वासुदेवाय, ओं नमो भगवते गुरुदेवाय, ओं नमो भगवते शिशुअनंताय, कृष्णाय वासुदेवाय, देवकी नंदनाय च नंदगोपकुमाराय गोविंदाय नमो नमः। नम पंकजनाभाय, नम पंकजमालिने, नम पंकजनेत्राय, नमस्ते पंकजाय। विपद संतुन सस्वत तत्र तत्र जगद्गुरु, भवतो दर्शनम जतस्यात् अपूर्ण भवदर्शनम। शांतिरदर्शन गुरुदर्शनम, प्रेममय मूर्ति श्रीकंद पदम। शांतिरदर्शन गुरुदर्शन, शांतिरदर्शन गुरुदर्शन, प्रेममय मूर्ति श्रीकंद पदम। शांतिरदर्शन गुरुदर्शन, प्रेममय मूर्ति श्रीकंद पदम। शांतिरदर्शन गुरुदर्शन, प्रेममय मूर्ति श्रीकंद पदम। शांतिरदर्शन गुरुदर्शन, राधे प्रेममय मूर्ति श्रीकंद पदम। गुरु राम, गुरु कृष्ण, गुरु बुद्ध, गुरु कल्कि। गुरु राम, गुरु कृष्ण, गुरु बुद्ध, गुरु कल्कि। गुरु राम, गुरु कृष्ण, गुरु बुद्ध, गुरु कल्कि। गुरु राम, गुरु बुद्ध, गुरु बुद्ध, गुरु कल्कि। शांतिरदर्शन गुरुदर्शनम, प्रेममय मूर्ति श्रीकंद पदम। शांतिरदर्शन गुरुदर्शनम, प्रेममय मूर्ति श्रीकंद पदम। परमाराध्य परम प्रेममय चिन्मय चिदिघन चिदानंद रूपी प्रातस्मरणी मोर गुरुदेव विश्व प्रेमी बलिया समस्त सद्गुरुदेव स्वरूप सेवक प्रणाम निवेदन करुच्छी। तसहित जगतर नाथ जगन्नाथ नीलकंदर बिहारी से आरत नासन बान जी उड़ाऊ पतित मान को जे उद्धार करुच्च चतुर्धा मूर्ति जगन्नाथ बलदेव सुभद्रा मास सुभद्रा सहित पाखरे अच्छा बलदेव जगन्नाथ शुणी सुदर्शन अच्छा ये चतुर्धा मूर्ति को प्रणाम निवेदन करसहत मोर प्रति श्रोता मान अगणित श्रोता मान सेवक आपण मान पुत्र आपण मान प्रणाम करुच्ची। राति पाइवा मात्र गोपाल आपण पहुँचुची भावरे भागवत कथा पदटीए कह गोटे कथा को आम चिंतन करवा आम भावरे भागवत आलोचना करुचे ता भितर कौन आम आलोचना करुचे आम परिवार पाई आम जीवन पाई आम परिवेश पाई गोपाल कहीं कथा कहचे भागवतर तो अनेक प्रसंग अच्छी प्रसंग कहीदेवी आपण खुशी सरला ना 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 चिंतन करुची ना बसिकी आबू कथा कुहा सरानी कहले चले जिते जिते पंडित ज्ञानी गुणी मान अच्छे सब कथा कही सारे से कथा खाली रिपीट से कथा बुले बंके बुले बंके चली कि एमती स्वर करा तो किए सेमी स्वर कला कुहा चलीजे कही अलरेडी सारे रामायण केत भागवत गीता चली किंतु आम से कथा को आम आलोचना करूना जो कथा द्वारा आम पर श्रृंखलित हम जो कथाटी शुणा द्वारा आम परिचय आमर गढ़ा हम जो कथाटी शुणा द्वारा केवल परिवेश परिचय परिवार भितरे सीमित हो जीवनी आम आम जन्म जन्मांतर पाई
ସାଇତିକି ରଖିବା ଆମ କୀର୍ତ୍ତିକୁ। ସେଇଭଳି କଥା ଏଇ ଭାବରେ ଭାଗବତରେ ଆମେ ଆଲୋଚନା କରୁଛେ। କାହିଁକି ନା ମୋ ମା ମାନେ ବାପା ମାନେ ଦିନ ରାତି ଖଟୁଛନ୍ତି କାହା ପାଇଁ, ନିଜ ପୁଅ ନିଜ ଝିଅ ପାଇଁ। ଯଦି ନିଜ ପୁଅଟି ନିଜ ଝିଅଟି ଯଦି ଉତ୍ତମ ମଣିଷ ନ ହେଇପାରିଲେ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ କ'ଣ ହେଲା। ଆପଣମାନଙ୍କର ଅନେକ ବର୍ଷର ତପସ୍ୟା ସବୁ ନଷ୍ଟ ହେଇଗଲା ବୋଲି କହିଲେ ଚଳିବ। ତେଣୁ ଇଏ ସେବକ କ'ଣ କରୁଛି ନା, ଯେଉଁଠି ସନ୍ଧ୍ୟାରେ କାର୍ଯ୍ୟକ୍ରମ ଯାଉଛି, କାର୍ଯ୍ୟକ୍ରମ ସନ୍ଧ୍ୟାରେ ଅଛି, କିନ୍ତୁ ସେଠି ଦିନରେ ଯାଇକି ପହଞ୍ଚିକି ସେ ଆଖପାଖର କଲେଜ ମାନଙ୍କରେ କାର୍ଯ୍ୟକ୍ରମ କରୁଛି। ଯେତେବେଳେ ପ୍ରଥମେ କାର୍ଯ୍ୟକ୍ରମ କରୁଛି, ସେତେବେଳେ ମୁଁ ମୋର ଯିଏ ଅଛନ୍ତି ବୁଝନ୍ତି, ସିଏ କ'ଣ କରନ୍ତି ନା ବୁଝନ୍ତି, ଆଗେ ପ୍ରଥମେ କୌଣସି କଲେଜ ବୁଝନ୍ତି, ବୁଝିଲା ପରେ ମୁଁ ଯାଏ। ବର୍ତ୍ତମାନ ଏବେ ତାଙ୍କୁ ଆଉ ବୁଝିବା ପାଇଁ ପଡ଼ୁନି, ତାଙ୍କ ପାଖକୁ କଲ୍ ଆସୁଛି, ଫୋନ୍ ଆସୁଛି ଯେ ଭାଇ ଆମ କଲେଜ କେମିତି ଗୋପାଳ ଭାଇ ଟିକେ ଆସିବେ, ଆମ ସ୍କୁଲ କେମିତି ଗୋପାଳ ଭାଇ ଆସିବେ, କାହିଁକି ନା ଆମର ବି ଆବଶ୍ୟକତା ଅଛି ଯୁବ ସଂସ୍କାର ପାଇଁ। ଯୁବ ସଂସ୍କାରର ଆବଶ୍ୟକତା ଅଛି, ସଂସ୍କାର ପୁଣି ଯୁବ ସଂସ୍କାର। ଆମେ କହୁଛେ କ'ଣ ସଂସ୍କାର କରିବା, ବୟସ ହେଇଗଲା ପରେ ଆମେ ଭାଗବତ ଶାସ୍ତ୍ର ପଢ଼ି ସଂସ୍କାର ହେବା, କିନ୍ତୁ ଏ ସେବକର ଇଚ୍ଛା, ଏ ସେବକର ନିବେଦନ ହେଉଛି ଯୁବ ବୟସରୁ ସେମାନେ ଶାସ୍ତ୍ର ପଢ଼ନ୍ତୁ, ଯୁବକ ବୟସରୁ ସେମାନେ ଆଧ୍ୟାତ୍ମିକ ମାର୍ଗକୁ ଆପଣାନ୍ତୁ, ଏବଂ ଯୁବକ ବୟସରୁ ସେମାନେ ହିଁ ସଂସ୍କାରର କଥାକୁ ସେ ଜାଣନ୍ତୁ। ନଚେତ କ'ଣ ହେବ, ସେ ତ ସଂସାର କରିବା ପରେ ମଣିଷ କେତେବେଳେ ଆନନ୍ଦ କରେ, ଆପଣମାନେ ଭଲ ଭାବରେ ଚିନ୍ତା କରନ୍ତୁ, ଆନନ୍ଦ କେତେବେଳେ କରେ, ବହୁତ ଆନନ୍ଦ କରୁଛି କେତେବେଳେ, ପୁଅଟା ପୁଅଟିଏ ହଉ କିମ୍ବା ଝିଅଟିଏ ହଉ, ସେ ବାପା ମାଆଙ୍କ ପଇସାରେ ନେଇକି ଆନନ୍ଦ କରିବ, ନିଜ ରୋଜଗାର କଲେ ତାକୁ ଆଉ ଖର୍ଚ୍ଚ କରିବା ପାଇଁ ମନ ହେଉନି। ତାର ସିଏ ତ ଏବେ ବଡ଼ ବୟସ ହେଇଗଲାଣି, ନିଜ ରୋଜଗାର କଲାବେଳେ ତାର ସ୍ତ୍ରୀ ତାର ଛୁଆ ତାର ପିଲାର କଥା ଚିନ୍ତନ କରିବ, ତା ପରିବାର କଥା ଚିନ୍ତନ କରିବ, ସିଏ ଆଉ ଆନନ୍ଦ କରିବ କ'ଣ, ତା ଖର୍ଚ୍ଚ କରିବ କ'ଣ, ଆନନ୍ଦ କେତେବେଳେ କରନ୍ତି ନା ଯୁବକ ବୟସରେ। ତ ସେଇ ସମୟରେ କ'ଣ ଥାଏ ନା ମନରେ ତାର ଫାଙ୍କା ଥାଏ ନା, ଜଞ୍ଜାଳ ଥାଏ ନା, କିଛି ସମସ୍ୟା ଥାଏ, କେବଳ ଆନନ୍ଦ ଥାଏ। ଏଇ ଯୁବକ ବୟସରେ ଯଦି ସେ ଉତ୍ତମ କଥାକୁ ଶ୍ରବଣ କରେ, ଉତ୍ତମ କଥାକୁ ସଂଗ୍ରହ କରେ, ସେଇ କଥା କ'ଣ ହେବ ନା, ଯେତେବେଳେ ସିଏ ବିବାହ କରିବ ତାର ସନ୍ତାନମାନଙ୍କୁ ଶିକ୍ଷା ଦେବ, ଏବଂ ମାତୃଗର୍ଭର ସଂସ୍କାର ସିଏ ପାଇଯିବ ଆପେ ଆପେ। ଯେମିତି ଆପଣ ଜାଣିଥିବେ ଅଭିମନ୍ୟୁ ଏବଂ ଅର୍ଜୁନଙ୍କ ଭିତରେ କଥାବାର୍ତ୍ତା ଆଲୋଚନା ଚାଲିଛି, ଗର୍ଭରେ କିଏ ଅଛନ୍ତି, ଅଭିମନ୍ୟୁ ଅଛନ୍ତି। ଅର୍ଜୁନ ଯେଉଁ କଥା ଅର୍ଜୁନ ତାଙ୍କ ପତ୍ନୀ ସୁଭଦ୍ରାଙ୍କୁ କହୁଛନ୍ତି, ସୁଭଦ୍ରା ସବୁ କଥାକୁ ଶୁଣୁଛନ୍ତି, ସେ କଥାର ପ୍ରଭାବ ପଡ଼ିଲା କାହା ଉପରେ, ଅଭିମନ୍ୟୁଙ୍କ ଉପରେ। ତାର ଶାସ୍ତ୍ରର ପ୍ରମାଣ ଦେଖୁଛନ୍ତି, ସେ ଦେଇଦେଉଛନ୍ତି ଚକ୍ରକୁ, ସେ ଚକ୍ରକୁ ସେ ଭେଦ କରିକି ଯାଇପାରିଲେ, କିନ୍ତୁ ଫେରିପାରିଲେନି କାହିଁକି ନା ସେଇ ସମୟରେ ମାଙ୍କୁ ନିଦ ହେଇଯାଇଥିଲା, ସୁଭଦ୍ରାଙ୍କୁ ନିଦ ହେଇଯାଇଥିଲା। ତେଣୁ ଆମକୁ ମଧ୍ୟ ବୁଝିବାର ଅଛି, ଆମେ ପ୍ରତିଟି ଶାସ୍ତ୍ର କଥା ପୁରାଣ କଥା ଏଇ ଯୁବକ ବୟସରୁ ହିଁ ଆମେ ଶୁଣିବା, ପିଲାମାନଙ୍କୁ ଶୁଣେଇବା, ଏବଂ ଏ ଯୁବ ସଂସ୍କାରକୁ ସଫଳ କରିବା। ଯଦି କେହି ଜଣେ ଯଦି ଖୋଜିବ ଗୋପାଳ ଭାଇ ଗୋପାଳ ଭାଇ ଗୋପାଳ ଭାଇ ନ ମାରିଲେ ସେ ପାଇବ ନ ପାରୁ ପଛେ, ସିଏ ଭାବି ଦେଉଛନ୍ତି କ'ଣ ମାରିଲେ ଦେଖିବା, ଯୁବ ସଂସ୍କାର ମାରିବା, ଯୁବ ସଂସ୍କାର ମାରିଦେଲା ବେଳକୁ ସେ ଆପେ ଆପେ ଗୋପାଳ ଆସିକି ପହଞ୍ଚିଯାଉଛି। ତାହେଲେ ଏଠି ଯୁବ ସଂସ୍କାରର ଆବଶ୍ୟକତା ଏତେ ଗୁରୁତ୍ୱପୂର୍ଣ୍ଣ ରହିଛି, ଭାଗବତ କ'ଣ କହୁଛନ୍ତି ଦେଖ, ଭାଗବତ କ'ଣ କହୁଛନ୍ତି ନା, କୃଷ୍ଣେ ଆଶ୍ରିତ ପ୍ରାଣୀ ଜେନେ ଦୁଃଖିତ ନୁହଁ ତିବ୍ୟସନେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କୃଷ୍ଣ ଆଶ୍ରିତ ପ୍ରାଣୀ ଜେନେ, ଯିଏ କୃଷ୍ଣଙ୍କୁ ଆଶ୍ରୟ କରି ଯେଉଁ ପ୍ରାଣୀ, ଦୁଃଖିତ ନୁହନ୍ତି
ବେସନେ ଯିଏ ତାଙ୍କୁ ଆଶ୍ରୟ କରିଛି ସିଏ କ'ଣ ହବ ନା ସିଏ କେବେ ହେଲେ ଦୁଃଖ ପାଇବନି, ଦୁଃଖ ଆସିବ, ସମସ୍ୟା ଆସିବ, ଆସିବନି କେମିତି। ଆଉ ଗୋଟେ ପଦରେ ଆପଣ ଦେଖିବେ ତୁଳସୀଦାସ କହିଛନ୍ତି ଗୋଟେ କଥା, ଯୋ ଯାହାକୁ ଶରଣ ନିଏ ସୋ ତାକ ରାଖ ଲାଏ, ଯିଏ ଯାହାକୁ ଶରଣ ନେଇଛି ସିଏ ତାକୁ ରକ୍ଷା କରିବ। ଯଦି ବଡ଼ ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ନଦୀରେ ଭାସିଗଲା ହାତୀଟି, ନଦୀରେ ଭାସିଗଲା ହାତୀ, ହାତୀ ଗୋଟେ କେତେ ବଡ଼ ଜନ୍ତୁ, ତାକୁ ନଦୀର ପାଣି ଭସେଇ ନେଇଗଲା, ଭସେଇ ପୁଣି ନେଇଗଲା ତଳୁ ତଳୁକୁ। କିନ୍ତୁ ଛୋଟିଆ ମାଛଟିଏ ସିଏ କ'ଣ କରୁଛି, ଯେତେ ଜୋର ପାଣି ହେଉଛି ସିଏ ଉଠିକି ଉପରକୁ ପଳେଇ ଆସୁଛି। କାହିଁକି ନା ମାଛ ଶରଣ ନେଇଛି ପାଣି ଭିତରେ, ହାତୀ କ'ଣ ଶରଣ ନେଇଛି ପାଣି ଭିତରେ। ସେଥିପାଇଁ କହୁଛି ଯୋ ଯାହାକୁ ଶରଣ ନେଲିଏ ସୋ ତାକ ରାଖ ଲାଗ, ତୁମେ ଯାହାଙ୍କ ପାଖରେ ଶରଣ ନେଇଛ ସେ ହିଁ ତୁମକୁ ରକ୍ଷା କରିବେ। ସେଥିପାଇଁ ପୂର୍ବରୁ ପୂର୍ବ ଅଧ୍ୟାୟରେ ମଧ୍ୟ କହିଥିଲି, ଶରଣ ନିଅ ମୋର ପାଦେ ନଡ଼ର ବିଷୟା ବିଷାଦେ। ଭଗବାନ କହୁଛନ୍ତି, ଗୁରୁ କହୁଛନ୍ତି, ତୁମେ ଶରଣ ନିଅ ମୋର ପାଦରେ, ମୋ ପାଦରେ ତୁମେ ଶରଣ ନେଲା ମାତ୍ରକେ ତୁମ ଭିତରେ ଦିବ୍ୟ ଚେତନା ଦିବ୍ୟ ଚିନ୍ତନ ଆସିବ, ତୁମେ ମୋ ପାଖରେ ଶରଣ ନେଇଯାଅ। ପ୍ରିୟ ସଜ, ଆମକୁ ଗୋଟେ କଥା ଜାଣିବାର ଅଛି, ଆମକୁ ଗୋଟେ କଥା ବିଚାର କରିବାର ଅଛି। ଶରଣାଗତ ଦିନ ବତ୍ସଳ ଦିନ ବନ୍ଧୁ, ଆପଣମାନେ ଶାସ୍ତ୍ରରେ ଭାଗବତରେ ପୁରାଣରେ ବେଦ ବେଦାନ୍ତରେ ଆପଣ ଦେଖନ୍ତୁ, ତାଙ୍କ ପାଦ ତଳେ ଯେଉଁମାନେ ବି ଶରଣ ନେଇଛନ୍ତି ତାଙ୍କ ଜୀବନରେ ମଧ୍ୟ ଦୁଃଖ ଆସିଛି, କିନ୍ତୁ ସେ ଦୁଃଖକୁ ସୁଖ ପ୍ରାୟ ମଣି, ଦୁଃଖକୁ ସେ ସୁଖ ଭାବରେ ମଣନ୍ତି। ବାୟା ଗୀତାରେ ଗୋଟେ କଥା ସେଇଥିପାଇଁ କହିଦେଲେ, କର କର ନାଥ ହୃଦୟ ଚିନ୍ତା ଅନଳ ଦୂର, ତୋ ଆଶ୍ରିତ ହୋଇ କରଇ କିମ୍ପା ଦୁଃଖ ପ୍ରହାର। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଇଏ ତୋରି ପାଖରେ ପ୍ରଭୁ ସମସ୍ତେ ଶରଣ ନିଅନ୍ତି, କେବଳ ମୁଁ ନୁହଁ, ତୋ ପାଦ ପାଖରେ ସମସ୍ତେ ଶରଣ ନିଅନ୍ତି, ମୁଁ ବି ପ୍ରଭୁ ତୋ ପାଦ ପାଖରେ ଶରଣ ନେଇଛି। ଆଉ ଶରଣ ନେଲା ପରେ ମୁଁ ଗୋଟିଏ କଥା ମାଗୁଛି, କ'ଣ ନା ଭକ୍ତକୁ କଷିବା ପାଇଁକି କରୁ ନାନାଦି କୃତ୍ୟ, ଭକ୍ତ ପରା ତୋର ଅଧୀନ କିମ୍ପା ନ ଭାବୁଛି ତ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଇଏ ଭକ୍ତ ପାଇଁ ଏ ସଂସାରକୁ ସେ ଆସନ୍ତି ଏବଂ ସିଏ ସମସ୍ତଙ୍କ ହୃଦୟରେ ଭଗବାନ ବିରାଜିତ ହେଇକି ଅଛନ୍ତି। ଇଏ ହୃଦୟ ଯେତେବେଳେ ଠପ୍କେ ବନ୍ଦ ହେଇଯିବ ସେତେବେଳେ ମଣିଷ କ'ଣ ମୃତ୍ୟୁ ହେଇଯିବ, ମଣିଷ ଯେତେବେଳେ ମୃତ୍ୟୁ ହେଇଯିବ। କାଳିଆ ବଜାରରେ ଯାହାଙ୍କର ଆଶ୍ରମ ସେଇ ଲେଖିଛନ୍ତି, ତୁ ହି ସର୍ବ ହୃଦେ ଥାଇଣ କରୁ ଅଶାନ୍ତି ଦାନ, ପୁଣି ସବୁଠାରେ ଥାଇ ତୁ କରୁ ଶାନ୍ତି ପ୍ରଦାନ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଯାହା ଇଚ୍ଛା ତାହା କର ହେ ପ୍ରଭୁ ନାହିଁ ଆୟତ, ପାଦ ପଦ୍ମେ ସଦା କରୁଛି ଏହି ମସ୍ତକ ନତ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଭକ୍ତକୁ କଷିବା ପାଇଁ ତୁ ନାନା ରୂପ ଧରୁ, ପୁଣି ଭକ୍ତ ପରା ତୋର ଅଧୀନ ହେଇଥାଏ ପ୍ରଭୁ, ପୁଣି ଭକ୍ତ କାହିଁକି କଷୁଛୁ, ନା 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 ମୁଁ ଜାଣିଛି ତୁ ସମସ୍ତଙ୍କ ଆୟତ୍ତରେ ରଖିଛୁ, ତୁ ସମସ୍ତଙ୍କ ଭିତରେ ଥାଇକି ଦୁଃଖ ଦେଉଛୁ, ତୁ ସମସ୍ତଙ୍କ ଭିତରେ ଥାଇକି ଆନନ୍ଦ ଦେଉଛୁ, ତୁ ଯାହା ଦେଉଛୁ ଦେ, ଭକ୍ତ କହୁଛନ୍ତି ତୁ ଯାହା ଦେଉଛୁ ଦେ, ପଛେ ପାଦ ପଦ୍ମେ ସଦା କରୁଛି ଏହି ମସ୍ତକ ନତ। ତୁ ଯେତେ ଆୟତ କରୁଛୁ କର, ଯାହା କରୁଛୁ କର, ତୋ ହାତରେ ମୋ ଜୀବନର ଦୌଡ଼ିଦେଲେ ବାନ୍ଧି ଯାଇଛି, କିନ୍ତୁ ଗୋଟିଏ କଥା ହେଲା ପାଦ ପଦ୍ମେ ସଦା କରୁଛି ଏଇ ମସ୍ତକ ନତ। ଏଇ ମଥାଟିକୁ
ସେଇ ପାଦ ପଦ୍ମରେ ମୁଁ ମସ୍ତକ ମୁଁ ନଇ ଯାଉଛି, ମୋର ଆଉ କିଛି ଦରକାର ନାହିଁ, ମୁଁ ନମ୍ରତା ଛଡ଼ା ଆଉ କିଛି ଜାଣିନି, ମୁଁ ସମର୍ପଣ ଛଡ଼ା ଆଉ କିଛି ଜାଣିନି, ମୁଁ ଜାଣିଛି କେବଳ ତୁମକୁ, ତୁମେ ଯେଉଁ ଦାୟିତ୍ୱ ବହନ କରିଛ, ତୁମ ପାଦ ପଦ୍ମରେ ଯିଏ ଦାୟିତ୍ୱ ଦେଇଛି, ତୁମେ ସେଇ ଦାୟିତ୍ୱକୁ ଭଲ ଭାବରେ ସମ୍ପାଦନା କର, ତୁମେ ସେଇ ଦାୟିତ୍ୱକୁ ନେଇକି ତୁମେ ଭକ୍ତର ଭକ୍ତଳ ଦିନ ବାନ୍ଧବର ଯାଇ ତୁମେ ପହଞ୍ଚି ଯାଅ। ଯେ ସଜ୍ଜନ ଆପଣମାନେ ଜାଣିଥିବେ, ଯେତେବେଳେ ତୃତୀୟ ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବଶିଷ୍ଠଙ୍କ ଆଶ୍ରମରୁ ଫେରିଛନ୍ତି, ବଶିଷ୍ଠଙ୍କ ଆଶ୍ରମରୁ ଫେରିବା ପରେ ତାଙ୍କୁ ରାଜକକ୍ଷ ଦିଆଯାଇଛି, ଶୟନ କରିବା ପାଇଁ ରାଜକକ୍ଷ ଦିଆଯାଇଛି। ସେମାନେ ଆଶ୍ରମରେ ରହି ଜଙ୍ଗଲରେ ବୁଲି ତାଙ୍କର ଅଭ୍ୟାସ ଏଭଳି ହେଇଯାଇଛି, ରାଜକକ୍ଷରେ ସେ ଶୋଇପାରୁନାହାନ୍ତି, ରାଜକକ୍ଷରୁ ବାହାରକୁ ଚାଲି ଆସିଲେ। ବାହାରି ଆସି ଚାରିଜଣ ଆଗେ ଗାମୁଛା ପକେଇଦେଲେ, ପକେଇଦେଇ ଆକାଶରେ ଜହ୍ନକୁ ଅନାଇ ସେମାନେ ଶୋଇପଡ଼ିଛନ୍ତି, ଶୋଉଛନ୍ତି। ଭାଇ ଭାଇଙ୍କ ଭିତରେ କଥା ଚାଲିଛି, ଭାଇ ଭାଇ ଭିତରେ ଭାବ ବିନୋଦ ଚାଲିଛି। ଆପଣ ଥରେ ଟିକେ ଆଖି ମୁଜିକି ଭାବନ୍ତୁ, ଥରେ ନିଜେ ଯେତେବେଳେ ଅଳ୍ପ ବୟସ ହେଇଥିଲେ, ଏଇ ଅଳ୍ପ ବୟସରେ ଆପଣଙ୍କର, ଆପଣଙ୍କର ଭାଇ ପ୍ରତି, ଆପଣଙ୍କର ଭଉଣୀ ପ୍ରତି, ଆପଣଙ୍କର ମାତାପିତା ପ୍ରତି, ମାତାପିତା ଆପଣଙ୍କୁ କେମିତି ସ୍ନେହ କରୁଥିଲେ, କେମିତି ଶ୍ରଦ୍ଧା କରୁଥିଲେ, କିଭଳି ଭାବରେ ଆପଣ ସେ ଆନନ୍ଦକୁ ଠରେ ଆଖି ମୁଜିକି ଅନୁଭବ କରନ୍ତୁ। ଆଉ ସେଇ ସମୟରେ, ସେଇ ସମୟରେ ଆସିକି ଆଜି ଆପଣ ଏ ସମୟ ପର୍ଯ୍ୟନ୍ତ ପହଞ୍ଚିଗଲେଣି, କିନ୍ତୁ ଆପଣ ଅତୀତକୁ ଭୁଲି ଯାଇଛନ୍ତି। ଯେତେବେଳେ ଆମେ ଅତୀତକୁ ଭୁଲି ଯାଉ, ସେତେବେଳେ ମଧ୍ୟ ଆମ ଜୀବନରେ ଆନନ୍ଦକୁ ମଧ୍ୟ ଆମେ ଭୁଲି ଯାଉ। ସେ ଅତୀତକୁ ଭୁଲି ନାହାନ୍ତି, ଅତୀତର କଥାକୁ ସେ ମନେ ପକାଉଛନ୍ତି। ଗୁରୁକୁଳ ଆଶ୍ରମରେ ଆମେ କେମିତି ରହୁଥିଲୁ, କେମିତି ଆମେ ଆନନ୍ଦ କରୁଥିଲୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭରତ ଶତ୍ରୁଘ୍ନ ଆଲୋଚନା କରି କରି ପ୍ରଭୁ ରାମଚନ୍ଦ୍ର ଉଠିଲେ, କହିଲେ ତୁମେ ଟିକେ ଶୋଇଥାଅ, ମୁଁ ଟିକେ ଆସୁଛି। ସେଦିନ ଅର୍ଦ୍ଧରାତ୍ରି ସମୟ, ସେଇ ସମୟରେ ଆଜି ନିଜେ ଭଗବାନ ରାମଚନ୍ଦ୍ର ଚାଲି ଚାଲି ଯାଉଛନ୍ତି। ସେତେବେଳେ ତାଙ୍କୁ ଭଗବାନ ବୋଲି କହିନାହାନ୍ତି ତାଙ୍କୁ, କିନ୍ତୁ ତାଙ୍କର ନମ୍ରତା, ତାଙ୍କର ଶାଳୀନତା, ତାଙ୍କର କଥାବାର୍ତ୍ତା, ସହଯୋଗ, ତାଙ୍କର ପରାକାଷ୍ଠା, ତାଙ୍କର ଚିନ୍ତାଧାରା ତାଙ୍କୁ ଭଗବାନ କରିଦେଲେ। ଜଣେ କ'ଣ ଖାଲି ଆସି ବସିଯିବ କହିବ ମୁଁ ଭଗବାନ ଜନ୍ମିତି କହିଲେ ବିଶ୍ୱାସ କରିଯିବେ, ପୁଣି କର୍ମ କିଛି ଦେଖେଇବାର ଅଛି ନା। ଯେତେବେଳେ ପହଞ୍ଚିଗଲେ କୈକେୟୀଙ୍କ ପାଖରେ ପହଞ୍ଚିଛନ୍ତି, ନା ସୁମିତ୍ରା ନା କୌଶଲ୍ୟା, କୈକେୟୀଙ୍କ ପାଖରେ ପହଞ୍ଚନ୍ତି। ଯେତେବେଳେ କୈକେୟୀ ପାଦର ଶବ୍ଦ ଶୁଣିଲେ କହୁଛନ୍ତି, ହେ ରାମ, ତୁମେ ଆସିଛ ମୋ ପାଖକୁ ନା। ବସି ଯାଇକି ମାଆଙ୍କ ପାଖରେ ମାଆଙ୍କର ପାଦ ଚାପୁଥାନ୍ତି, ମାଆଙ୍କର ପାଦ ସେବା କରିଲେ, କହିଲେ ମୁଁ ଜାଣିଛି ତୁ ପାଦ ସେବା ନ କରିବା ପର୍ଯ୍ୟନ୍ତ ନା ତୁ ଶୋଇପାରିବୁ, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସବୁ ଭିତରେ ତୁ କେମିତି ଏତେ କାର୍ଯ୍ୟ କରିପାରୁ, ସମସ୍ତଙ୍କୁ ଆକର୍ଷିତ କରିପାରୁ କେମିତି, ହେ ରାମ। ରାମଚନ୍ଦ୍ର କହୁଛନ୍ତି, ମା, ମୁଁ କାହାକୁ ଆକର୍ଷିତ କରିପାରୁନି, ମୁଁ କାହାର ସେବା କରିପାରୁନି, ସେବା ତ ଆପଣମାନେ ମୋତେ ଶିଖେଇଛନ୍ତି, ସେବା ମୋତେ ଗୁରୁ ଶିଖେଇଛନ୍ତି,
ମୁଁ ସେଇ ସେବାକୁ ଆଧାର କରି ମୋ ଜୀବନର ପ୍ରତିଟି ମୁହୂର୍ତ୍ତକୁ ମୁଁ ଆଗକୁ ଆଗକୁ ଚାଲୁଛି। ଯାହାଙ୍କ ପାଦ ତଳେ ରହିକି ଏତେ ସେବା କରୁଥିଲେ ପ୍ରଭୁ ରାମଚନ୍ଦ୍ର, ଯେଉଁ ମାଆଙ୍କର ପାଦ ତଳରେ ରହିକି ସେବା କରୁଛନ୍ତି, ସେଇ ମା ପୁଣି କହୁଛନ୍ତି ତୁ 14 ବର୍ଷ ଜଙ୍ଗଲକୁ ଯିବାର କାରଣ ସେଇ ମା ପୁଣି ହେଇଗଲେ। ତଥାପି ରାମଚନ୍ଦ୍ରଙ୍କ ମନ ଭିତରେ ଭକ୍ତି ପ୍ରେମ କମିଯାଇନି। ମା ତାଙ୍କୁ କାହିଁକି ପଠେଇଥିଲେ? ଯଦି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ଜଙ୍ଗଲକୁ ନ ଯାଇଥାନ୍ତେ ତାହେଲେ ଅସୁରମାନଙ୍କୁ ବିନାଶ କରିଥାନ୍ତା କିଏ? ଯେତେବେଳେ ସେ ଜଙ୍ଗଲକୁ ଗଲେ କ'ଣ ହେଇଗଲେ? ରାମଚନ୍ଦ୍ର ହେଇକି ଗଲେ ଜଙ୍ଗଲକୁ, ଫେରିଲା ଯେତେବେଳେ ଆସିଲେ କ'ଣ ହେଲେ? ମର୍ଯ୍ୟାଦା ପୁରୁଷ ଭଗବାନ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ହେଇକି ଫେରିଲେ। ଆମ ପ୍ରତିଟି ଜୀବନରେ ଯେତେବେଳେ କିଛି ସଂଘର୍ଷ ଆସୁଛି, ଯେତେବେଳେ କିଛି ବିପଦ ଆସୁଛି, ସେତେବେଳେ ଆମକୁ ମନେ ରଖିବାକୁ ପଡ଼ିବ ଏ ସଂଘର୍ଷ ଏ ବିପଦ ଆମ ଜୀବନ ଆସିକି ପହଞ୍ଚିଛି ମାନେ ଆମକୁ ଦୁଇ ପାଦ ଆଗକୁ ଯିବାର ସତର୍କ ସୂଚନା ଦେଇଦେଇଛି। ଯଦି ଇଏ କଥାକୁ ଆମେ ଭୁଲିଯାଇ ହେଇଲ କ'ଣ ହେଇଗଲା ମୁଁ କ'ଣ କରିବି ଲୋ ଏଇ ଏମିତି ହେଲା ଲୋ କହିକି ବସିଯିବି, କିମ୍ବା ମୁଁ ପ୍ରତିଶୋଧ ପରାୟଣ ହେଇଯିବି, କେହି ପିଠିରେ ପଡ଼ିବ ନାହିଁ। ନିଜର ଭାରକୁ ନିଜେ ହିଁ ଉଠେଇବାକୁ ପଡ଼ିବ। ଯଦି ତୁମ ଭିତରେ ଯଦି ସତ୍ ଚିନ୍ତନ ଥିବ, ଉଠେଇବା ପାଇଁ ମଧ୍ୟ ତୁମ ପାଖରେ କେହି ଜଣେ ଆସିକି ପହଞ୍ଚିଯିବେ। ଏ ବଦ୍ଧ ମାନବ ବୋଲି ମହାପୁରୁଷମାନେ ବଦ୍ଧ ମାନବ ଲେଖିଛନ୍ତି, ମୂଢ଼ ମାନବ ଲେଖିଛନ୍ତି, ଏତେ କଥା କାହିଁକି ଲେଖିଛନ୍ତି ସିଏ? ସିଏ ଆମକୁ ମଧ୍ୟ ସେ ମହାପୁରୁଷମାନେ ଆମକୁ ସତର୍କ କରାଇ ଦେଉଛନ୍ତି, ତୁମେ କେଉଁଥିପାଇଁ ଆସିଛ, ତୁମେ କ'ଣ କରୁଛ, ତୁମେ କ'ଣ କରିଛ, ଥରୁଟି ହିସାବ କର। ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି, ଆସିକି କ'ଣ କରୁଛନ୍ତି? ସମସ୍ତଙ୍କୁ ଆପଣାର କରିବାକୁ ପ୍ରଚେଷ୍ଟା କରୁଛନ୍ତି, ସମସ୍ତଙ୍କ ସହିତ ମିଶୁଛନ୍ତି, ସମସ୍ତଙ୍କ ସହିତ ସେଇ ଲୀଳାକୁ ପରିପ୍ରକାଶ କରୁଛନ୍ତି। କାହିଁକି ଆମେ ଜଣଙ୍କୁ ପରିବର୍ତ୍ତନ କରିବା ପାଇଁ ହେଲେ ଆଗ ଆମେ ତାଙ୍କୁ ମଧୁର କଥା କହିକି ପ୍ରଚେଷ୍ଟା କରିବା ପରିବର୍ତ୍ତନ କରିବା ପାଇଁ। ଯଦି ସେ ଚେଇଁକି ଜାଣିଶୁଣି ଶୋଇଯିବେ, ଜାଣିଶୁଣି କ'ଣ ଶୁଣିବେନି, କେମିତି ହବ? ଆମକୁ ପ୍ରଥମେ ସବୁ କଥାକୁ ଶୁଣିବାକୁ ପଡ଼ିବ, ବିଚାର କରିବାକୁ ପଡ଼ିବ। ଶୁଣିଲେ, ବିଚାର କଲେ, ସମାଜକୁ ଆଖିରେ ଦେଖିଲେ, ତାପରେ ଆମେ କ'ଣ କରିବା? ହାତ ଅଛି ସମାଜ ପାଇଁ, ଆମର କାମ କ'ଣ ସେ ଦୁଇ ହାତରେ ଆମେ କରିବା, ତେବେ ଯାଇକି ଜୀବନର ମୂଲ୍ୟାଙ୍କନ ଆମେ କରିପାରିବା। ନହେଲେ ସମୟ ଚାଲିଯିବ, ବୟସ ସରିଯିବ, ସନ୍ଧ୍ୟା ସମୟ ଆସିକି ପହଞ୍ଚିଯିବ, ସେତେବେଳେ ଆମେ ବାଟ ପାଇବାନି। ଯେତେ ଚଷମା ପିନ୍ଧିଲେ କ'ଣ ହବ? ସେ ଅନ୍ଧାର ଆସିଗଲେ ନା ବାଟ ଦେଖାଯିବ, ନା ବାଟର ଶେଷ ପଥ କ'ଣ ଜାଣିପାରିବ? ତେଣୁକରି ସକାଳ ହେଇଛି, ଏଇ ସକାଳରୁ ହିଁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କରିବ ଏବେଠାରୁ ହିସାବ କର, ଏବଂ ଭାବରେ ଭାଗବତ ଶ୍ରବଣ କରିକି ଆନନ୍ଦରେ କୁହ ଗୋଟିଏ କଥା, ଆନନ୍ଦରେ ଗାଇ ଉଠ, ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଥରୁଥାରି ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ
ବୃଥାରେ ବ୍ୟଥା ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁଥାରେ ଭାଗବତ କଥା ତୁନେ ଗାଇ ମୁଣ୍ଡେ ବୋଳି ଥରୁଥାରେ ବ୍ୟଥା ତୁନେ ଗାଇ ମୁଣ୍ଡେ ବୋଳି ଥରୁଥାରେ ବ୍ୟଥା ତୁନେ ଗାଇ ମୁଣ୍ଡେ ବୋଳି ଥରୁଥାରେ ବ୍ୟଥା।